ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଓଡ଼ିଶା ଏକ୍ସପ୍ଲୋରିସ୍। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଓପିଏସ୍ସି, ଯାହାକି ଏଏସ୍ଓର 500ଟି ପୋଷ୍ଟ ବାହାରି ଯାଇଛି। ତ ତା'ର ଉପରେ ଆଜିଠୁ ଆମର ଲାଇଭ୍ କ୍ଲାସେସ୍, ମୁଁ କହିଥିଲି ଲାଇଭ୍ କ୍ଲାସେସ୍ ଆରମ୍ଭ ହେବ। ତ ଆଜି ଆମେ ଓଡ଼ିଶା ଜିକେ ବିଷୟରେ ଜାଣିବା, ଯାହାକି ଜାଣିଛନ୍ତି ଆପଣ ଓଡ଼ିଶାର ଜେନେରାଲ୍ ଆୱାରନେସ୍ ଉପରେ 100 ମାର୍କର ଆସୁଛି, ଯାହାକି ଜିକେରେ ଏବଂ ପ୍ରାୟତଃ ଓଡ଼ିଶା ଜିକେ କୋଶ୍ଚିନ୍ ଆସୁଛି। ତ ଆପଣମାନେ ଭଲସେ ପ୍ରିପେୟାର୍ ହୁଅନ୍ତୁ ଏବଂ ଚାଲନ୍ତୁ ଆମେ ଆରମ୍ଭ କରିବା। ତ ଫାର୍ଷ୍ଟ ରହୁଛି ଓଡ଼ିଶାର ବେସିକ୍ ଫ୍ୟାକ୍ଟସ୍ ଉପରେ ଜାଣିବା, ଯେ ଆମ ଓଡ଼ିଶାରେ ଯେମିତି ଆମେ ସବୁ ଜାଣିଛୁ, ତ ଓଡ଼ିଶାର ଡେଟ୍ ଫର୍ମେସନ୍ ହେଉଛି ଏପ୍ରିଲ୍ 1, 1936। ତ 1936 ମସିହା ଏପ୍ରିଲ୍ 1ରେ ଆମର ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ପରିଚିତ ହେଲା। ତ ଟୋଟାଲ୍ ଏରିଆ ଇନ୍ ସ୍କୋୟାର୍ କିଲୋମିଟର, ତ ଟୋଟାଲ୍ ଏରିଆ ହେଉଛି 1,55,707 ସ୍କୋୟାର୍ କିଲୋମିଟର। ତ ଆମର ଜାଣିଛନ୍ତି ଆମର କ୍ୟାପିଟାଲ୍ ହେଉଛି ଭୁବନେଶ୍ୱର ଏବଂ ପ୍ରିନ୍ସିପାଲ୍ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ତ ଯଦି ଆପଣଙ୍କୁ ଆମ ଭଏସ୍, ମୋ ଭଏସ୍ କ୍ଲିଅର୍ ଶୁଭୁଥାଏ, ତାହେଲେ ଯିଏ ବି ଦେଖୁଛନ୍ତି କମେଣ୍ଟ କରିଦିଅନ୍ତୁ, କାହିଁକି ନା ଭଏସ୍ର ପ୍ରୋବ୍ଲେମ୍ ରହୁଛି ଲାଇଭ୍ ସେକ୍ସନ୍ରେ। ତ ଚାଲନ୍ତୁ ଆରମ୍ଭ କରିବା। ତ ବର୍ଡ଼ରିଂ ଷ୍ଟେଟ୍, ତ ବର୍ଡ଼ରିଂ ଷ୍ଟେଟ୍ ହେଉଛି, ଦେଖନ୍ତୁ ମାନେ ଆମ ଓଡ଼ିଶାକୁ ଲାଗି ଲାଗି କେଉଁ ରାଜ୍ୟମାନ ଅଛି। ତ ଆମ ଓଡ଼ିଶାକୁ ଲାଗି ଲାଗି ଆମ ନର୍ଥରେ, ଯାହାକି ଆମର ଉତ୍ତର ଦିଗରେ ଅଛି ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲ, ଏବଂ ପଶ୍ଚିମରେ ଅଛି ଛତିଶଗଡ଼, ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ଏବଂ ଆମର ପୂର୍ବରେ ସମୁଦ୍ର, ଯାହାକି ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର ଅଛି, ହେଲା। ତ ଆମର ଲାଟିଚ୍ୟୁଡ଼, ଆମର କେଉଁ ଲାଟିଚ୍ୟୁଡ଼ ଏବଂ ଲଙ୍ଗିଚ୍ୟୁଡ଼ରେ ଅଛି, ତ ଦେଖନ୍ତୁ ଆପଣ ଏଇଟାର ଏମିତି ତ ଆପଣ ମନେ ରଖିପାରିବେନି। ତ ମନେ ରଖିବାର ବେଷ୍ଟ ଟ୍ରିକ୍ ହେଉଛି ଲାଟିଚ୍ୟୁଡ଼ର, ତ 1749-2234, 1749-2234। ତା'ପରେ ଲଙ୍ଗିଚ୍ୟୁଡ଼, ତ ଲଙ୍ଗିଚ୍ୟୁଡ଼ ଆପଣ କେମିତି ମନେ ରଖିବେ ନା 21-27-2887-38। ତ ଏଇଭଳି ଭାବେ ଆପଣ ମନେ ରଖିପାରିବେ ଯଦି ଆପଣ ଭଲସେ। ତ ଆମର ଷ୍ଟେଟ୍ ଆନିମଲ୍ ହେଉଛି ଶମ୍ବର, ତ ଆମର ଓଡ଼ିଶାର ଷ୍ଟେଟ୍ ଆନିମଲ୍ ହେଉଛି ଆମର ଜାତୀୟ ଆମର ରାଜ୍ୟର ପଶୁ ହେଉଛି ଶମ୍ବର, ତ କାର୍ନିଭସ୍ ୟୁନିକଲର୍ ତା ସାଇଣ୍ଟିଫିକ୍ ନେମ୍। ଦେନ୍ ଷ୍ଟେଟ୍ ବାର୍ଡ଼, ଆମର ଯାହାକି ଭଦବଦଳିଆ, ତ ବ୍ଲୁ ଜେ ତାକୁ ବି ମଧ୍ୟ କୁହନ୍ତି, ତ ତାକୁ ଆମର ଇଣ୍ଡିଆନ୍ ରୋଲର୍ ବି ମଧ୍ୟ କୁହାଯାଏ, ତ ତାକୁ ଆମେ ଭଦବଦଳିଆ ଯାହାର ନାଁ। ତା'ପରେ ଆସିଲା ଷ୍ଟେଟ୍ ଫ୍ଲାୱାର୍, ତ ଷ୍ଟେଟ୍ ଫ୍ଲାୱାର୍ ହେଉଛି ଅଶୋକା, ତ ଅଶୋକା ହେଉଛି ଷ୍ଟେଟ୍ ଫ୍ଲାୱାର୍। ତା'ପରେ ଆସିଲା ଷ୍ଟେଟ୍ ଟ୍ରି, ଆମର ରାଜ୍ୟର ଷ୍ଟେଟ୍ ଟ୍ରି ହେଉଛି ଆମର ଅଶ୍ୱସ୍ଥ। ତା'ପରେ ହାଇକୋର୍ଟ ହେଉଛି ଆମର କଟକରେ ଅଛି। ତ ମେଜର୍ ଟ୍ରାଇବ୍, ଆମର ଓଡ଼ିଶାରେ କ'ଣ କ'ଣ ସବୁ ମେଜର୍ ଟ୍ରାଇବ୍ ଅଛି, ମାନେ ଆଦିବାସୀ ଏରିଆ, ଆଦିବାସୀ ଜନଜାତି ଅଛି, ଦେଖନ୍ତୁ ଖଣ୍ଡ, ଗଣ୍ଡ, ସାନ୍ତାଳ, କୋହ୍ଲ, ମୁଣ୍ଡା, ସୱର ଆଣ୍ଡ ଭୂତଡ଼। ତା'ପରେ ମେଜର୍ ରିଭର୍, ଆମ ଓଡ଼ିଶାରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ରିଭର୍ ଅଛି, ଦେଖନ୍ତୁ ମହାନଦୀ, ବୈତରଣୀ, ଋଷିକୁଲ୍ୟା, ବ୍ରାହ୍ମଣୀ, ଇନ୍ଦ୍ରାବତୀ, କୋଲାବ ଆଉ ନାଗାବଳୀ, ଏଗୁଡ଼ିକ ଅଛି ଆମର ଓଡ଼ିଶାର ମେଜର୍ ରିଭର୍। ତା'ର ଆସିଲା ମେଜର୍ ଲେକ୍, ତ ଆପଣ ଏଇଗୁଡ଼ା ମେଜର୍ ରିଭର୍ ମନେ ରଖନ୍ତୁ, କାହିଁକି ନା ମହାନଦୀ, ବୈତରଣୀ, ଋଷିକୁଲ୍ୟା, ବ୍ରାହ୍ମଣୀ, ଇନ୍ଦ୍ରାବତୀ, କୋଲାବ, ନାଗାବଳୀ, ତ ଏହା ଭାବରେ ମେଜର୍ ରିଭର୍ ଏମାନେ କେଉଁ କେଉଁ ଜିଲ୍ଲା ଦେଇଯାଇଛି ମଧ୍ୟ ତାହା ମୁଁ ମଧ୍ୟ ନିଶ୍ଚିନ୍ତ ଭାବରେ ଆଗକୁ ଆସିଥିବା ଲାଇଭ୍ ସେକ୍ସନ୍ରେ କହିବି। ତ ଆମର ଦେଖନ୍ତୁ ମେଜର୍ ଲେକ୍, ଆମର ଟୋଟାଲ 4ଟି ଲେକ୍ ଅଛି, ତ ସିଏ ହେଉଛି ଚିଲିକା, ଅଂଶୁପ, ସର ଏବଂ କାଞ୍ଜିଆ। ତ ଚିଲିକା ବି, ଅଂଶୁପା ଏବଂ ସର ଏବଂ କାଞ୍ଜିଆ ଲେକ୍। ତ କାଞ୍ଜିଆ ଲେକ୍ ଆପଣ ଜାଣିଛନ୍ତି ନନ୍ଦନକାନନରେ ଅଛି, ସର ଖୋର୍ଦ୍ଧାରେ, ଅଂଶୁପା ଆମର କଟକରେ, ଏବଂ ଚିଲିକା ତ ଆପଣ ଜାଣିଛନ୍ତି। ତ ମେଜର୍ ଡ୍ୟାନ୍ସ, ତ ମେଜର୍ ଡ୍ୟାନ୍ସ ହେଉଛି ଆମର ଓଡ଼ିଶୀ ଆଉ ଛଉ, ଆମର ମୁଖ୍ୟ ପ୍ରଧାନ ନୃତ୍ୟ ହେଉଛି ଓଡ଼ିଶୀ ଏବଂ ଛଉ। ତ ମେଜର୍ ଫେୟାର୍ସ ଆଣ୍ଡ ଫେଷ୍ଟିଭାଲ୍, ତ ଇମ୍ପୋର୍ଟାଣ୍ଟ ଫେୟାର୍ସ ଆଣ୍ଡ ଫେଷ୍ଟିଭାଲ୍ ହେଉଛି ରଥଯାତ୍ରା, ଦେନ୍ ଚୈତ୍ର ପର୍ବ, କେଦୁ ଫେଷ୍ଟିଭାଲ୍, ଦେନ୍ ବିଜପାଣ୍ଡୁ ଏବଂ ବାଲିଯାତ୍ରା, ଗମ୍ଭା ପୂର୍ଣ୍ଣିମା, କଳିଙ୍ଗ ମହୋତ୍ସବ, ଏ ହେଉଛି ଆମର କ'ଣ ମୁଖ୍ୟ ଫେଷ୍ଟିଭାଲ୍, ମୁଖ୍ୟ ଜନଯାତ୍ରୀ। ମେଜର୍ ମିନେରାଲ୍ସ ହେଉଛି ଆମର, ଆମ ଓଡ଼ିଶାରେ କ'ଣ କ'ଣ ସବୁ ମିନେରାଲ୍ସ ବାହାରେ, ସେ ହେଉଛି କ୍ରୋମାଇଟ୍, ନିକେଲ୍ ଓର୍, ଦେନ୍ ଗ୍ରାଫାଇଟ୍, ବକ୍ସାଇଟ୍, ଆଇରନ୍ ଓର୍, ମାଙ୍ଗାନିଜ୍ ଆଣ୍ଡ କୋଲ୍। ତ
तो ये हूँ के इम्पोर्टेंट। तो चलो नेक्स्ट स्लाइड को जीवा। तो सी आम 2011 जो सेनसस होता तो तार पपुलेसन के कहीं पपुलेसन क्वेश्चन आसी। तो प्रिवियस ईयर क्वेश्चन थी आप देखिए तो पपुलेसन तो टोटाल पपुलेसन आमर 4,19,47,358। तो आप एमती मन रखने 4,19,47,358 एमती मन रखिपारे आमर टोटाल पपुलेसन हो 4,19,47,358। तो भितर पुरुष थे 2,12,687 एमती मन रखिए 2,12,1,687। तापर आसला कौन तो फीमेल्स सेमती अच्छी तो फीमेल्स को संख्या टी कम अच्छी कहीं 2,07,45,680। देन डिकोडाल ग्रोथ रेट तो डिकोडाल ग्रोथ रेट हूँ आमर 13.97। तो डेंसिटी ऑफ पॉपुलेशन हूँ मान आम प्रति स्क्वायर किलोमीटर केते लोक रोच्च तो 269 लोक रोच प्रति स्क्वायर किलोमीटर एवं सेक्स रेशियो हूँ आमर 987 प्रति हजार मेल फिमेल्स रोच 987 सेक्स रेशियो। तो टोटल अर्बन पॉपुलेशन हूँ आमर 69,96,124। तो भितर टोटाल मेल्स हूँ 36,16,819। तो एगुड़ा अच्छे इम्पोर्टाट कि आप मेन इम्पोर्टाट हूँ आप मन रख टोटाल पपुलेसन के 4,19,47,358। तो एमती रखिए तो देखो रूराल पपुलेसन के तो रूराल अधिक रोच कहीं 3,49,51,234 रूराल पपुलेसन। तो भर मेल फीमेल भी अच्छा कौन ना 1,75,84,869। तो फीमेल रोचान्ति टोटाल 1,73,66,375। तो टोटाल लिटरेट्स एंड लिटरेसी रेट तो लिटरेसी रेट हूँ आमर के परसेंटेज देखिए आप 73.45। तो भितर मेल लिटरेसी अधिका अच्छी 82.40 एवं फीमेल लिटरेसी हूँ 64.36। तो आमर टोटाल चाइल्ड पपुलेसन हूँ 2011 सेनसस को नहीं हूँ 50,35,650। तो सेमती अर्बान भी हूँ के 7,638 एवं रूराल हूँ 43,35,012। तो चलते बर्तमान आडमिनिस्ट्रेसन उपरको जीवा। तो आमर ये जहाँ भी ये पूर्व आम देखिले टोटाल ओडिशा विषय तार प्रोफाइल थी एवं आडमिनिस्ट्रेसन। तो टोटाल आम डिस्ट्रिक्ट केतोटी अच्छी तो ओडिशा टोटाल डिस्ट्रिक्ट आमर 30 अच्छी एवं सब डिस्ट्रिक्ट केतोटी अच्छी तो सब डिस्ट्रिक्ट हूँ जिला एवं उपजिला से हूँ 476। तो टाउन्स आमर के अच्छी तो ये गुड़ा इम्पोर्टाट आप मन रखि दिखाँ कहीं आडमिनिस्ट्रेसन बहुत आसे कहीं ये हूँ आडमिनिस्ट्रेसन जब। तो टाउन्स आमर हूँ 223 भिलेज अच्छी आमर 51,313। तो आमर टोटाल ओडिशा रे भिलेज हूँ 51,313 एवं आमर डिविजन हूँ 3टा। तो टोटाल आमर 3टी डिविजन अच्छी सब डिविजन 58 एवं तहसील आमर 316 एवं डेवलपमेंट ब्लॉक्स। तो आमर ओडिशा रे तहसील हूँ 316 एवं ब्लॉक हूँ 314। ये दुटा मन रखी दिखाँ कहीं तहसील उपरे भी आसे ब्लॉक्स उपरे भी आसे। तो 316 आमर तहसील एवं ब्लॉक हूँ 314। तो जिला परिषद आमर टोटाल 30 जितकी जिला सेतकी जिला परिषद अच्छी। तो पंचायत समिति हूँ आमर 314 एवं ग्राम पंचायत हूँ 6,234। तापर आसा म्युनिसिपैलिटी कॉर्पोरेशन। तो म्युनिसिपल कॉर्पोरेशन हूँ आमर 3टी कौन ना कटक भुवनेश्वर एंड ब्रह्मपुर। तो म्युनिसिपैलिटी एरिया हूँ आमर 37। तापर एनएससी एरिया जहाँ को आम नोटिफाइड एरिया काउनसिल भी कहूँ। तो एनएससी एरिया हूँ आमर 81। देन नगर पंचायत आमर 41 एवं इंडस्ट्रियल टाउन हूँ 2। देन लेजिस्लेटिव असेंबली कॉन्स्टिट्यूएंसी हूँ 147। देन लोकसभा कॉन्स्टिट्यूएंसी हूँ 21। राज्यसभा सीट हूँ आमर 10। तो राज्यसभा को आमर 10 जन जापरिए लोकसभा को 21 एवं आमर लेजिस्लेटिव असेंबली आमर विधानसभा आम रहीपर 147 जन मेम्बर। तो किटा इम्पोर्टाट जहाँकि आम जानवा टीट इट्स अबाउट ओडिशा।
ତ ଆମେ ଆଗକୁ ଯାହା ପଢ଼ିବାକୁ ଯାଉଛେ ତା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜାଣିବା। ତ ବ୍ରିଟିଶ ଆଡ୍ ଫାର୍ଷ୍ଟ ଷ୍ଟାର୍ଟେଡ୍ ଏ ଫ୍ୟାକ୍ଟ୍ରି ଆଟ୍ ହରିପୁର, ପ୍ରେଜେଣ୍ଟ ଡେ ଇନ୍ ଜଗତସିଂହପୁର। ତ ବ୍ରିଟିଶ ମାନେ ଫାର୍ଷ୍ଟ ତାଙ୍କ ଫ୍ୟାକ୍ଟ୍ରି ଷ୍ଟାର୍ଟ କରିଥିଲେ ହରିପୁରରେ, ଯାହାକି ବର୍ତ୍ତମାନ ଏବେ ଜଗତସିଂହପୁରରେ ଅଛି। ତ ଫାର୍ଷ୍ଟ ଇଣ୍ଡିଆନ୍ ଟୁ ବି ଆପଏଣ୍ଟେଡ୍ ଆଜ୍ ଗଭର୍ଣ୍ଣର ଅଫ୍ ଓଡ଼ିଶା ୱାଜ୍ ଚାନ୍ଦୁଲା ତ୍ରିବେଦୀ। ଚାନ୍ଦୁଲା ତ୍ରିବେଦୀ ଯିଏ ହେଉଛନ୍ତି, ଯିଏ ଆମର ଫାର୍ଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା ନାମରେ ଦାୟିତ୍ୱଭାର ନେଇଥିଲେ। ତା'ପରେ ଡକ୍ଟର ହରେକୃଷ୍ଣ ମହତାବ ୱାଜ୍ ଦ ଫାର୍ଷ୍ଟ ଓରିଆ ଟୁ ବିକମ୍ ଏ ମେମ୍ବର ଅଫ୍ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି। ତ ଡକ୍ଟର ହରେକୃଷ୍ଣ ମହତାବ ଯିଏ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ମେମ୍ବର ହୋଇଥିଲେ। ଦେନ୍ ମଧୁସୂଦନ ଦାସ ୱାଜ୍ ଦ ଫାର୍ଷ୍ଟ ଓରିଆ ଟୁ ବିକମ୍ ଏ ମେମ୍ବର ଅଫ୍ ବିହାର ଆଣ୍ଡ ଓଡ଼ିଶା ଆସେମ୍ବଲି। ତ ମଧୁସୂଦନ ଦାସ ହେଉଛନ୍ତି ଯିଏ ପ୍ରଥମ ଓଡ଼ିଆ ଯିଏ ବିହାର ଏବଂ ଓଡ଼ିଶା ଆସେମ୍ବଲିର ମେମ୍ବର ହୋଇଥିଲେ। ଦେନ୍ ପର୍ତ୍ତୁଗୀଜ୍ ହାଡ୍ ଦେଆର୍ ଫାର୍ଷ୍ଟ ସେଟେଲମେଣ୍ଟ ଇନ୍ ଓଡ଼ିଶା ଇନ୍ ପିପିଲି। ତ ପର୍ତ୍ତୁଗୀଜ୍ ମାନେ ଯେଉଁ ଆସିଥିଲେ ସେ ତାଙ୍କର ଫାର୍ଷ୍ଟ ସେଟେଲମେଣ୍ଟ ପିପିଲିରେ କରିଥିଲେ। ସେ ଏପଟେ ବେ ଅଫ୍ ବେଙ୍ଗଲର ସମୁଦ୍ରରେ ଆସିକି, ସେ ସମୁଦ୍ର ନୁହଁ, ଏଇଠୁ ଆସି ଗୋଆରୁ ଆସିକି ଏଠି ଆରମ୍ଭ କରିଥିଲେ ପର୍ତ୍ତୁଗୀଜ୍ ମାନେ ପିପିଲିରେ। ଦେନ୍ ରମାଇ ଦେବୀ ୱାଜ୍ ଦ ଫାଉଣ୍ଡର ଅଫ୍ ଚୌହାନ ଡାଇନେଷ୍ଟି ଇନ୍ ଓଡ଼ିଶା। ଚୌହାନ ଡାଇନେଷ୍ଟିର ରମାଇ ଦେବୀ, ରମାଇ ଦେବୀଙ୍କ ନାଁରେ ବି କଲେଜ୍ ବି ଅଛି। ତା'ର ମହାତ୍ମା ଗାନ୍ଧୀ ଭିଜିଟେଡ୍ ଓଡ଼ିଆ ଫର୍ ଓଡ଼ିଶା ଫର୍ ଦ ଫାର୍ଷ୍ଟ ଟାଇମ୍ ଇନ୍ 1921। ତ 1921ରେ ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ। ଦେନ୍ ଉତ୍କଳ ଦୀପିକା ୱାଜ୍ ଦ ଫାର୍ଷ୍ଟ ନ୍ୟୁଜ୍ ପେପର୍ ଅଫ୍ ଓଡ଼ିଶା। ଉତ୍କଳ ଦୀପିକା ହେଉଛି ଆମର ପ୍ରଥମ ନ୍ୟୁଜ୍ ପେପର୍ ଓଡ଼ିଶାର। ତ ସମାଜ ବୋଲି କେବେ ଭାବିବେନି, କାହିଁକିନା ଉତ୍କଳ ଦୀପିକା ହେଉଛି ଆମର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପର୍। ସୀତା ବିବାହ ଇଜ୍ ଦ ଫାର୍ଷ୍ଟ ଓଡ଼ିଆ ଫିଲ୍ମ ଟୁ ପ୍ରଡ୍ୟୁସ୍ ଇନ୍ 1934। ତ ସୀତା ବିବାହ ଯେଉଁ ହେଉଛି ଆମର ପ୍ରଥମ ଓଡ଼ିଆ ଫିଲ୍ମ, ଯାହାକି 1934 ମସିହାରେ ରିଲିଜ୍ ହୋଇଥିଲା। ତ ଆମର ଥ୍ରୀ ଚାରିୟର୍ସ ଇନ୍ ରଥଯାତ୍ରା ଆର୍ ନେମ୍ଡ ଆଜ୍ ଫଲୋ। ତ ଦେଖନ୍ତୁ ଆମର ତିନି ରଥଙ୍କର ନାମ ଅଛି। ଜଗନ୍ନାଥ ରଥର ନାମ ହେଉଛି ନନ୍ଦିଘୋଷ, ବଳଭଦ୍ର ରଥଙ୍କ ନାଁ ତାଳଧ୍ୱଜ, ଏବଂ ସୁଭଦ୍ରାଙ୍କ ରଥ ନାମ ହେଉଛି ଦେବଦଳନ। ତ ରଥ ବି ମନେ ରଖିଦିଅନ୍ତୁ। ଦ ଗ୍ରେଭ୍ ୟାର୍ଡ ଅଫ୍ ଶ୍ରୀ ଜଗନ୍ନାଥ ଇନ୍ ପୁରୀ ଟେମ୍ପୁଲ ଇଜ୍ ନୋନ୍ ଆଜ୍ କୋଇଲି ବୈକୁଣ୍ଠ। ତ ଯେଉଁଠାରେ ଭଗବାନ ଗ୍ରେଭ୍ ୟାର୍ଡ କହିଲେ ଯେଉଁଠି ଶ୍ମଶାନ, ତ ଭଗବାନଙ୍କର ଶ୍ମଶାନ ହେଉଛି କେଉଁଠି ନା କୋଇଲି ବୈକୁଣ୍ଠରେ। ତା'ପରେ ଆସିଲା ଦ ବାଉଣ୍ଡରୀ ୱାଲ୍ ଆରାଉଣ୍ଡ ଜଗନ୍ନାଥ ଟେମ୍ପୁଲ ଇଜ୍ ନୋନ୍ ଆଜ୍ ମେଘନାଥ ପାଚେରୀ। ତ ମେଘନାଥ ପାଚେରୀର ବାଉଣ୍ଡରୀଟା କେତେ ଏରିଆ, ତା'ର ଟୋଟାଲ ଏରିଆ କେତେ ହେଉଛି ନା 670 ଫୁଟ ଇଣ୍ଟୁ 640, 670 ଇଣ୍ଟୁ 640 ଉପରେ ଆପଣ ମନେ ରଖନ୍ତୁ। ଦେନ୍ କୀର୍ତ୍ତାର୍ଥ ଆଚାର୍ଯ୍ୟ ୱାଜ୍ ଦ ଫାର୍ଷ୍ଟ ପର୍ସନ୍ ଫ୍ରମ୍ ସମ୍ବଲପୁର ଟୁ ବି ଆୱାର୍ଡେଡ଼ ପଦ୍ମଶ୍ରୀ ଫର୍ ହିଜ୍ ପୋଇନରିଂ ଏଫର୍ଟ ଅଫ୍ ଡେଭଲପିଂ ସମ୍ବଲପୁର ହ୍ୟାଣ୍ଡଲୁମ୍ସ ଆଣ୍ଡ ଇନ୍ ଦ ଇନକ୍ରେଟ୍ ଷ୍ଟାଇଲ୍ ଅଫ୍ ଟାଏ ଆଣ୍ଡ ଡାଏ। ତ କୀର୍ତ୍ତାର୍ଥ ଆଚାର୍ଯ୍ୟ ୱାଜ୍ ଦ ଫାର୍ଷ୍ଟ ପର୍ସନ୍ ଫ୍ରମ୍ ଟୁ ବି ଆୱାର୍ଡେଡ଼ ପଦ୍ମଶ୍ରୀ ଫର୍ ହିଜ୍ ପୋଇନରିଂ ଏଫର୍ଟ ଫର୍ ଡେଭଲପିଂ ସମ୍ବଲପୁର ହ୍ୟାଣ୍ଡଲୁମ୍ ଆଣ୍ଡ ଦ ଇନକ୍ରେଟ୍ ଷ୍ଟାଇଲ୍ ଅଫ୍ ଟାଏ ଆଣ୍ଡ ଡାଏ। ତ କୀର୍ତ୍ତାର୍ଥ ଆଚାର୍ଯ୍ୟ ହେଉଛନ୍ତି ଯିଏକି ଫାର୍ଷ୍ଟ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ତ ପିକେ ପରିଜା ୱାଜ୍ ଦ ଫାର୍ଷ୍ଟ ଓଡ଼ିଆ ସାଇଣ୍ଟିଷ୍ଟ ଟୁ ବି ଗିଭେନ୍ ଡିଷ୍ଟିଙ୍ଗୁଇଶ୍ ଫ୍ରେଞ୍ଚ ଆୱାର୍ଡ଼ ନୋନ୍ ଆଜ୍ ଫ୍ରାଙ୍କ ସ୍ମାର୍ଟ ଆୱାର୍ଡ଼। ତ ପିକେ ପରିଜା ହେଉଛନ୍ତି ଯିଏ ଫାର୍ଷ୍ଟ ଓଡ଼ିଆ ସାଇଣ୍ଟିଷ୍ଟ ଯାହାକୁ ଫ୍ରାଙ୍କ ସ୍ମାର୍ଟ ଆୱାର୍ଡ଼ ପାଇଥିଲେ। ଦେନ୍ ପ୍ରେଷ୍ଟିଜିୟସ୍ କଳିଙ୍ଗ ପ୍ରାଇଜ୍ ଆୱାର୍ଡେଡ଼ ଆନୁଆଲି ବାଇ ୟୁନେସ୍କୋ ୱାଜ୍ ଫାଉଣ୍ଡେଡ଼ ବାଇ ବିଜୁ ପଟ୍ଟନାୟକ। ତ କଳିଙ୍ଗ ପ୍ରାଇଜ୍ ଯିଏକି ୟୁନେସ୍କୋ ସମସ୍ତଙ୍କୁ ଦେଇଥାଏ, ତ ତା'ର ଫାଉଣ୍ଡର ହେଉଛନ୍ତି କିଏ, ବିଜୁ ପଟ୍ଟନାୟକ। ତ ମଧୁସୂଦନ ଦାସ ୱାଜ୍ ଦ ଫାର୍ଷ୍ଟ ଏମ୍ଏ ଆଣ୍ଡ ଦ ଫାର୍ଷ୍ଟ LLB ଫ୍ରମ୍ ଓଡ଼ିଶା। ମଧୁ ବାରିଷ୍ଟର ଆପଣ ଜାଣିଛନ୍ତି, ସିଏ ହେଉଛନ୍ତି ଫାର୍ଷ୍ଟ ଏମ୍ଏ କରିଥିଲେ ଏବଂ LLB ବି ମଧ୍ୟ କରିଥିଲେ, ଯିଏକି ଓକିଲ। ଦେନ୍ ରମାକାନ୍ତ ରଥ ଦ ଅଥର ଅଫ୍ ଶ୍ରୀରାଧା ଗଡ୍ ସରସ୍ୱତୀ ସମାନ। ତ ସରସ୍ୱତୀ ସମାନ ଆୱାର୍ଡ଼ ଶ୍ରୀରାଧା ବୁକ୍ ଲେଖି ରମାକାନ୍ତ ରଥ ଫାର୍ଷ୍ଟ ଟାଇମ୍ ପାଇଁ ପାଇଥିଲେ। ଦେନ୍ ପଞ୍ଚାୟତରାଜ ୱାଜ୍ ଇଣ୍ଟ୍ରୋଡ୍ୟୁସ୍ ଇନ୍ ଅନ୍ 26 January 1961। ତ ପଞ୍ଚାୟତରାଜ ଆମର କେବେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ଓଡ଼ିଶାରେ ନା 26 January 1961। ଦେନ୍ କିଙ୍ଗ ମର୍କଟ କେଶରୀ ବିଲ୍ଡ ଦ ଫେମସ୍ କାଠଯୋଡ଼ି ଷ୍ଟୋନ୍ ଏମ୍ବ୍ରାକେଟ୍। ତ ମର୍କଟ କେଶରୀ ଯାହାକି ଆମର କାଠଯୋଡ଼ିର ଇ କରିଥିଲେ, ସିଏ ହେଉଛନ୍ତି ମର୍କଟ କେଶରୀ। ଦ କିଙ୍ଗ ଅନଙ୍ଗ ଭୀମଦେବ ୱାଜ୍ ଦ ବିଲ୍ଡର୍ ଅଫ୍ ବାରବଟୀ ଫୋର୍ଟ। ତ ବାରବଟୀ ବି ଦୁର୍ଗର ନିର୍ମାତା ହେଉଛନ୍ତି କିଏ, କିଙ୍ଗ ଅନଙ୍ଗ ଭୀମଦେବ। ତ ଯଦି ଆପଣ ଭିଡ଼ିଓକୁ ଲାଇକ୍ ଭଲ ଲାଗୁଥାଏ ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ ମାରନ୍ତୁ ଏବଂ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, କାହିଁକିନା ୟାପରେ ଆମର ଯେତେବେଳେ ବି ଲାଇଭ୍ କ୍ଲାସେସ୍ ହେବ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଆମ ଜଏନ୍ କରିପାରିବେ। ତ ଆନିସିଏଣ୍ଟ ନେମ୍ ଅଫ୍ ନରସିଂହନାଥ ଇନ୍ ସମ୍ବଲପୁର ଡିଷ୍ଟ୍ରିକ୍ଟ ୱାଜ୍ ପାରିମାଳଗିରି। ତ ସମ୍ବଲପୁର ଡିଷ୍ଟ୍ରିକ୍ଟର ଥିଲା ପାରିମାଳଗିରି। ତ ଇନ୍ଦ୍ରରଥ ଟେମ୍ପୁଲ ନିୟର ରାଣୀପୁର ଝରିଆଳ
ଇନ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ୱାଜ୍ ଦ ଟଲେଷ୍ଟ ବ୍ରିକ୍ ଟେମ୍ପୁଲ୍ ଇନ୍ ଓଡ଼ିଶା। ତ ଇନ୍ଦ୍ରରଥ ଟେମ୍ପୁଲ୍ ଯେଉଁକି ରାଣୀପୁର ଝରିଆଳ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି, ସେ ହେଉଛି ସବୁଠୁ ବଡ଼ ବ୍ରିକ୍ ଟେମ୍ପୁଲ୍ ଇନ୍ ଓଡ଼ିଶା। ନନ୍ଦନକାନନ ଜୁଲୋଜି ପାର୍କ ୱାଜ୍ ଓପନ୍ ଫର୍ ପବ୍ଲିକ୍ ଇନ୍ 1960। ତ 1960ରେ ଆମର ନନ୍ଦନକାନନ ସମସ୍ତ ଲୋକଙ୍କ ପାଇଁ ଖୋଲିଥିଲା। ଦେନ୍ ଶାନ୍ତି ସ୍ତୂପ ଆଟ୍ ଧଉଳି ୱାଜ୍ ବିଲ୍ଡ ବାଇ ଜାପାନ ବୁଦ୍ଧ ସଂଘ ଆଣ୍ଡ କଳିଙ୍ଗ ନିପୋନ ବୁଦ୍ଧ ସଂଘ। ତ ଯେଉଁ ଶାନ୍ତି ସ୍ତୂପଟି ଆମର ଧଉଳିରେ କରାଯାଇଛି, ତାହା ହେଉଛି ଜାପାନ ବୁଦ୍ଧ ସଂଘ ଆଣ୍ଡ କଳିଙ୍ଗ ନିପୋନ ବୁଦ୍ଧ ସଂଘ 1971ରେ ମିଳିତ ସହଯୋଗରେ ଶାନ୍ତି ସ୍ତୂପ କରାଯାଇଛି। ଦେନ୍ ହାତୀ ଗୁମ୍ଫା ଇନ୍ ଉଦୟଗିରି ହିଲ୍ସ ହାଜ୍ ଫେମସ୍ ଷ୍ଟୋନ୍ ଇନ୍କ୍ରିପ୍ସନ୍ ଅଫ୍ ଖାରବେଳ। ତ ଖାରବେଳଙ୍କର ଯେଉଁ ତାଙ୍କ ହାତ ଲିଖିତ ଅଛି, ସିଏ ହେଉଛି ଆମର ହାତୀ ଗୁମ୍ଫାରେ। ଏମ୍ପୋରିଅର ଖାରବେଳ ୱାଜ୍ ଦ ବିଲ୍ଡର ଅଫ୍ ଖଣ୍ଡଗିରି ଆଣ୍ଡ ଉଦୟଗିରି କେଭ୍ସ ଅଫ୍ ମେଡ଼ିଟେସନ୍ ଅଫ୍ ଜୈନ ମଙ୍କସ୍। ତ ଏମ୍ପୋରିଅର ଖାରବେଳ ଯେଉଁ ଖଣ୍ଡଗିରି ଉଦୟଗିରି କରିଥିବାର କାରଣ ହେଉଛି, ସେ ଜୈନ ମଙ୍କମାନେ ଯେଉଁ ଆସନ୍ତି ତାଙ୍କର ମେଡ଼ିଟେସନ୍ ପାଇଁ ସେ କରିଥିଲେ। ଦେନ୍ ଅଶୋକାନ ଷ୍ଟୋନ୍ ଇନ୍ସ୍କ୍ରିପ୍ସନ୍ ଆର୍ ଫାଉଣ୍ଡ ଆଟ୍ ଧଉଳି ଆଟ୍ ଜୌଗଡ଼। ତ ଆମର ଅଶୋକ ଯେଉଁ ଆମର ଧଉଳିରେ ଆମର ମାନେ ଓଡ଼ିଶାରେ ଆମର ଲେଖିଥିଲେ ପଥର ଶିଳା ଖୋଦିତ କରିଥିଲେ, ତ ସେ ଆମର ଧଉଳିର ଜୌଗଡ଼ରେ ଅଛି। ତ କୋଣାର୍କ ସନ୍ ଟେମ୍ପୁଲ୍ ଇଜ୍ କଲ୍ଡ ବ୍ଲାକ୍ ପାଗୋଡ଼ା ଆଣ୍ଡ ଦ ଟେମ୍ପୁଲ୍ ଅଫ୍ ଶ୍ରୀ ଜଗନ୍ନାଥ ଇଜ୍ ନୋନ୍ ଆଜ୍ ହ୍ୱାଇଟ୍ ପାଗୋଡ଼ା। ତ କୋଣାର୍କ ମନ୍ଦିରକୁ ଆମର ବ୍ଲାକ୍ ପାଗୋଡ଼ା ଏବଂ ଜଗନ୍ନାଥ ମନ୍ଦିରକୁ ଆମର ହ୍ୱାଇଟ୍ ପାଗୋଡ଼ା ନାମରେ ନାମିତ କରାଯାଇଛି। ତ ନେକ୍ସଟ ସ୍ଲାଇଡ଼କୁ ଯିବା। ଭୁବନେଶ୍ୱର କୋଣାର୍କ ଆଣ୍ଡ ପୁରୀ ଆର୍ ନୋନ୍ ଆଣ୍ଡ ଟୁଗେଦର ଏ ଗୋଲ୍ଡେନ୍ ଟ୍ରାଙ୍ଗେଲ। ତ ଗୋଲ୍ଡେନ୍ ଟ୍ରାଙ୍ଗେଲ ହେଉଛି ଆମର କି ନା ଭୁବନେଶ୍ୱର କୋଣାର୍କ ଆଣ୍ଡ ପୁରୀ। ଦେନ୍ ଆସିଲା ପ୍ରି ହିଷ୍ଟ୍ରିକ୍ ଷ୍ଟୋନ୍ କେଭରିଂ ଆର୍ ଫାଉଣ୍ଡ ଆଟ୍ ଗୌଡ଼ାହାଣ୍ଡି ଅଫ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଣ୍ଡ ଯୋଗୀ ମଠ ଇନ୍ ନୂଆପଡ଼ା ଡିଷ୍ଟ୍ରିକ୍ଟ। ତ ଇଏ ହେଉଛି ଦ ଟେମ୍ପୁଲ୍ ଅଫ୍ ହୁମା ଅନ୍ ରିଭର୍ ମହାନଦୀ ସମ୍ବଲପୁର ଇଜ୍ ନୋନ୍ ଆଜ୍ ଓଡ଼ିଶାସ୍ ଲିନିଂ ଟାୱାର ଅଫ୍ ପିସା। ତ ଲିନିଂ ଟାୱାର ଅଫ୍ ପିସା ମାନେ ହେଉଛି ବକ୍ର ମନ୍ଦିର, ଯାହାକି ଆମର ଅଛି ହୁମାରେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଭୁବନେଶ୍ୱର ଇଜ୍ ଫେମସ୍ ଫର୍ ଶିବପୀଠ ଆଣ୍ଡ ଅନନ୍ତ ବାସୁଦେବ ବିଙ୍ଗ ଓନ୍ଲି ବିଷ୍ଣୁ ଟେମ୍ପୁଲ୍ ବିଲ୍ଡ ବାଇ ଚନ୍ଦ୍ରିକା ଦେବୀ ଡକ୍ଟର ଅଫ୍ କିଙ୍ଗ ଅନ ଚନ୍ଦ୍ରିକା ଦେବୀ, ଯିଏକି ଆମର ବିଷ୍ଣୁ ଅନନ୍ତ ବାସୁଦେବ ମନ୍ଦିର କରିଥିଲେ, ଯାହାକି ଆମର ଭୁବନେଶ୍ୱରରେ ଫେମସ୍ ସେଇଟା। ତ ଶିବଲିଙ୍ଗ ଓର୍ସିପ୍ ଅଫ୍ ଭାସ୍କରେଶ୍ୱର ଟେମ୍ପୁଲ୍ ଭୁବନେଶ୍ୱର ୱାଜ୍ ଇନ୍ଫ୍ୟାକ୍ଟ ଅଫ୍ ଅଶୋକାନ ପିଲାର। ତ ଇଏ ହେଉଛି ଆମର ଭୁବନେଶ୍ୱର ଯେଉଁ ଭାସ୍କରେଶ୍ୱର ଟେମ୍ପୁଲ୍ ଅଛି ଭୁବନେଶ୍ୱରରେ, ସେ ଅଶୋକାନ ପିଲାରରେ ଇଏ ଅଛି। ଦ ଟେମ୍ପୁଲ୍ ଅଫ୍ ଭାସ୍କରେଶ୍ୱର ଇଜ୍ ଦ ଓନ୍ଲି ଡବଲ୍ ଷ୍ଟୋରୀ ଟେମ୍ପୁଲ୍ ଇନ୍ ଓଡ଼ିଶା। ତ ଭାସ୍କରେଶ୍ୱର ଉପରେ ଦୁଇ ଦୁଇଟି ଷ୍ଟୋରୀ ଅଛି, ତ ସେ ଷ୍ଟୋରୀ ବିଷୟରେ ଆମେ ପରେ ଆଲୋଚନା କରିବା। ତ ଦେଖନ୍ତୁ ଦ ଫୋର୍ ଏଣ୍ଟ୍ରାନ୍ସ ଗେଟ୍ ଅଫ୍ ଶ୍ରୀ ଜଗନ୍ନାଥ ଟେମ୍ପୁଲ୍ ଆର୍ ନେମ୍ଡ ଆଜ୍ ସିଂହ ଦ୍ୱାରା, ହାତୀ ଦ୍ୱାରା, ଘୋଡ଼ା ଦ୍ୱାରା ଆଣ୍ଡ ଖଞ୍ଜ ଦ୍ୱାରା। ତ ଦେଖନ୍ତୁ ଗୋଟେ ସିଂହ ଦ୍ୱାର, ହାତୀ ଦ୍ୱାର, ଘୋଡ଼ା ଦ୍ୱାର ଏବଂ ଖଞ୍ଜ ଦ୍ୱାର। ଆରେ ଲିଙ୍ଗରାଜ ଟେମ୍ପୁଲ୍ ୱାଜ୍ ବିଲ୍ଡ ବାଇ ଯଯାତି କେଶରୀ ଇନ୍ 1050 AD। ତ ଲିଙ୍ଗରାଜ ଟେମ୍ପୁଲ୍ ଆମର 1050 AD କରିଥିଲେ ଆମର ଯଯାତି କେଶରୀ। ତ ଓଲ୍ଡେଷ୍ଟ ଟେମ୍ପୁଲ୍ ଅଫ୍ ଭୁବନେଶ୍ୱର ଇନ୍ ପର୍ଶୁରାମେଶ୍ୱର ହୁଇଚ୍ ୱାଜ୍ ବିଲ୍ଡ ବାଇ ବରାହ କେଶରୀ ଇନ୍ AD 650। ତ ଓଲ୍ଡେଷ୍ଟ ଟେମ୍ପୁଲ୍ ଆମର ପର୍ଶୁରାମେଶ୍ୱର ହେଉଛି ଭୁବନେଶ୍ୱରରେ, ଯିଏକି ବରାହ କେଶରୀ କରିଥିଲେ, ଯିଏକି AD 650। ଦେନ୍ ବୈତାଳୀ ଟେମ୍ପୁଲ୍ ଇନ୍ ଭୁବନେଶ୍ୱର ୱାଜ୍ ଅଫ୍ ତାନ୍ତ୍ରିକ ଓରିଜିନ୍। ଦ ଫ୍ଲାଗ୍ ଆଟ୍ ଅଫ୍ ଜଗନ୍ନାଥ ଟେମ୍ପୁଲ୍ ଇଜ୍ ନୋନ୍ ଆଜ୍ ପତିତ ପାବନ। ତ ଜଗନ୍ନାଥ ଟେମ୍ପୁଲ୍ରେ ଯେଉଁ ଉପରେ ଫ୍ଲାଗ୍ ଅଛି, ତା ନାଁ ହେଉଛି କ'ଣ? ପତିତ ପାବନ ମାନା, ଠିକ୍ ଅଛି। ତ ନୀଳଚକ୍ର ଯାହାକି ଆପଣ ଦେଖୁଛନ୍ତି, ତା'ର ଓଜନ ହେଉଛି 9150 kg। ତ ଆପଣ ଯେଉଁ ନୀଳଚକ୍ର ଜଗନ୍ନାଥ ମନ୍ଦିର ଉପରେ ଦେଖୁଛନ୍ତି, ତା'ର ଓଜନ ହେଉଛି 9150 kg। ତ ସେଥି ଯିଏ ହେଉକି ଅଷ୍ଟଧାତୁରେ ତିଆରି ହେଇଛି, ଗୋଲ୍ଡ, ସିଲଭର, କପର, ଆଇରନ୍, ବ୍ରାସ୍, ନିକେଲ, ମର୍କ୍ୟୁରି ଆଣ୍ଡ ଲିଡ୍। ତ ଏସବୁ ମିଶିକି ଆମର ନୀଳଚକ୍ର ହେଇଛି, ଯାହାକି 9 ଟନ୍ 150 kg, ବହୁତ ବଡ଼ ନୀଳଚକ୍ର ଆମର।
জগন্নাথ টেম্পল অফ পুরী ওয়াজ বিল্ড বাই চৌড়গঙ্গদেব অ্যান্ড কম্প্লিটেড বাই অনুভীমদেব। তো ইয়ার জগন্নাথ টেম্পল নাঁরে দুইটা মাইথোলজিক্যাল অছি, কিন্তু আমি জাঁয়া যে সে হচ্ছে চৌড়গঙ্গদেব দ্বারা হয়েছিল অ্যান্ড কম্প্লিটেড বাই অনুভীমদেব। তো হীরাকুদ ড্যাম ইজ দ লঙ্গেস্ট আর্দেন ড্যাম ইন দ ওয়ার্ল্ড। তো আমার পুরা বিশ্বের হীরাকুদ ড্যাম হচ্ছে সবুঠু বড় লম্বা ড্যাম। তো এমআইজি ইঞ্জিন ফ্যাক্টরি হিন্দুস্তান এরোনটিক্স লিমিটেড ইজ লোকেটেড আর সুনাবেড়া ইন কোরাপুট ডিস্ট্রিক্ট। তো আমার হিন্দুস্তান এরোনটিক্সর এমআইজি ইঞ্জিন ফ্যাক্টরি সে আমার সুনাবেড়ার কোরাপুটরে অছি। তো নাভাল ট্রেনিং সেন্টার ইজ লোকেটেড ইন চিলিকা লেক। তো চিলিকা লেকরে আমার নাভাল ট্রেনিং সেন্টার অছি। মহানদী ইজ দ লঙ্গেস্ট রিভর অফ ওড়িশা, এবার আপনার জানি। দেন পুরুষোত্তম দেব হাজ হ্যাড ব্রট এ ডায়মন্ড সর্টেড থ্রোন অ্যান্ড আইকন সাক্ষী গোপাল ফ্রম বিজয়নগর। তো পুরুষোত্তম দেব আম তো গুরু নানক হ্যাড ভিজিটেড ওড়িশা ইন 1506 AD। তো গুরু নানক আমার ওড়িশাকে 1506 AD আসলে। তো ভুবনেশ্বর বিকম দ ক্যাপিটাল অফ ওড়িশা ইন 1948। তো 1948 আমার ভুবনেশ্বর আমার ওড়িশার ক্যাপিটাল পরিচিত হল। তো তা পূর্ব কটক লা কটক সিটি ওয়াজ এস্টাবলিশড ইন 998 AD বাই নৃপকেশ্বরী। তো নৃপকেশ্বরী আমার কটক সিটি কু এস্টাবলিশ করে। কোণার্ক ওয়াজ বিল্ড ইন 1238 বাই লাঙ্গুলা নরসিংহদেব। ইট হ্যাজ 7 স্ক্রিপ্টেড হর্স অ্যান্ড 24 হুইলস। নেম দ মাস্টর আর্টিস্টিয়ান ওয়াজ শিবই সাহান্তরা। তো শিবই সাহান্তরাঙ্ক সাহায্যে লাঙ্গুলা নরসিংহদেব করে, যা কি যাকে 7টি ঘোড়া এবং 24টি চক্রে হয়েছিল। নেম অফ দ মাস্টার আর্টিস্ট রিভর বৈতরণী রিভর ফ্রম গনসিকা হিলস। তো কেউঝর আমার বৈতরণী নদী আসিছি। দ শিমিলিপাল ময়ূরভঞ্জ ডিস্ট্রিক্ট ইজ ওনলি ট্রাইগর প্রোজেক্ট ইন ওড়িশা। তো শিমিলিপাল আমার যাকে ব্যাঘ্র প্রকল্প হচ্ছে গোটায়, যাকে আমার শিমিলিপালের অছি। দেন সেন্ট্রাল আকোয়া রিসোর্স সেন্টার ওয়ান অফ দ বিগেস্ট ইন এশিয়া ইজ লোকেটেড ইন কৌশল্য গঙ্গা নিয়র ভুবনেশ্বর। তো সেন্ট্রাল আকোয়া রিসোর্স সেন্টার আমার হচ্ছে আমার ভুবনেশ্বরের অছি। দেন রকেট টেস্টিং সেন্টার ইজ লোকেটেড ইন চাঁদিপুর ইন বালেশ্বর ডিস্ট্রিক্ট। তো সেন্ট্রাল রাইস রিসোর্স ইনস্টিট্যুট ইজ আট বিদ্যাধরপুর নিয়র কটক। তো আমার সেন্ট্রাল রাইস ইনস্টিট্যুট যাকে এশিয়ার বড় সবুঠু সে বিদ্যাধরপুর কটকরে অছি। দেন 52 নম্বরস অফ রিভর অ্যান্ড রিভিলেটস ড্রেন ইন্টু দ চিলিকা। তো বাউন্টি নদী এবং তার উপনদী যাকে চিলিকাকে চিলিকা সহ মিশিছি। ওভার 1 মিলিয়ন বার্ডস ফ্লক টু চিলিকা লেক টু স্পেন্ড দেয়ার উইন্টর। তো উইন্টর সিজনে আমার সাইবেরিয়ান বার্ডস এবং 1 মিলিয়ন, তো প্রায় গোটে কোটি অধিক পক্ষী আসতে আমার চিলিকাকে উইন্টর ভিজিট করে। নলবণ ইজ দ চিলিকা লেক ইজ এ বার্ড সেঞ্চুরি। তো নলবণ হচ্ছে আমার পক্ষী অভয়ারণ্য নামে পরিচিত। কার ফেস্টিভাল অফ লর্ড জগন্নাথ আট পুরী ইজ জেনারেলি হেল্ড ইন মন্থ অফ জুন টু জুলাই, যাকে আষাঢ় মাসের হুয়ে জুন টু জুলাই মধ্যে হুয়ে। তার আসলে লাস্ট ডিস্ট্রিক্ট দেখুন। তো পারাদ্বীপ পোর্ট ইজ দ ডিপেস্ট সি পোর্ট ইন ওড়িশা। তো সবুঠু গভীরতম পোর্ট হচ্ছে আমার পারাদ্বীপ পোর্ট। দেন অশোক ওয়াজ কনভর্টেড বুদ্ধিজিম আফটর কলিঙ্গ ওয়ার ইন 261। তো আমার কলিঙ্গ সহ যুদ্ধ করা পরে অশোক সে বুদ্ধিজিমকে যাই, যাকে চণ্ডাশোকর সে ধর্মাশোক হয়ে যাই। তো ফাউন্ডেসন অফ হীরক ড্যাম ওয়াজ লেড বাই পণ্ডিত জওয়াহরলাল নেহরু ইন এপ্রিল 1948। তো হীরাকুদ ড্যাম্র ফাউন্ডেসন 1948 যা আমার পণ্ডিত জওয়াহরলাল নেহরু করে। দেন বালেশ্বর অ্যান্ড ভদ্রক ডিস্ট্রিক্ট ওয়ার নোন আজ উত্তর তোশিলা ডিউরিং দ গুপ্ত পিরিয়ড। তো উত্তর তোশিলা হচ্ছে গুপ্ত পিরিয়ডের আমার বালেশ্বর ভদ্রক ডিস্ট্রিক্ট লা। দেন খোর্ধা পুরী অ্যান্ড কটক ডিস্ট্রিক্ট ওয়ার কল দ তোশিলা ডিউরিং মৌর্য অ্যান্ড গুপ্ত ডাইনাস্টি। তো তোশিলা হচ্ছে আমার মৌর্য গুপ্ত ডাইনাস্টি, খোর্ধা পুরী এবং কটক লা। দেন বাণপুর ভঞ্জনগর চিলিকা ওয়ার এ পার্ট অফ অড্রাখণ্ড নোন আজ
କୁଣ୍ଡକମଲ ଡ୍ୟୁରିଂ ଦ ଏଡି ଅଫ୍ 6th to 7th century। ଖାରବେଳ ହାଜ୍ ଡିଫିଟେଡ୍ ମଗଧ ଟ୍ୱାଇସ୍ ଡ୍ୟୁରିଂ 8th and 12th year ଅଫ୍ ହିଜ୍ ରିଜିଅନ୍। ଦେନ୍ ଚାଲୁକ୍ୟ କିଙ୍ଗ ଦେନ୍ ଲାଷ୍ଟ ନେକ୍ସଟ ଅଛି ଦ ଚାଲୁକ୍ୟ କିଙ୍ଗ ପୋଲେକ୍ସିନ୍ 2 କନକ୍ୟୁଡ୍ କଳିଙ୍ଗ ଇନ୍ କୋଶିଳା। ଦେନ୍ ଜଷ୍ଟିସ୍ ରଘୁନାଥ ମିଶ୍ର ୱାଜ୍ ଦ ଫାଷ୍ଟ ଓଡ଼ିଆ ଟୁ ବି ଦ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତ ଜଷ୍ଟିସ୍ ରଘୁନାଥ ମିଶ୍ର ଯିଏକି ହେଉଛନ୍ତି ପ୍ରଥମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତ ଡକ୍ଟର ଦୀନନାଥ ପାଠୀ ୱାଜ୍ ଦ ଫାଷ୍ଟ ଓଡ଼ିଆ ଟୁ ଦ ସେକ୍ରେଟେରିଏଟ୍ ଅଫ୍ ନ୍ୟାସନାଲ୍ ଏକାଡେମୀ ଅଫ୍ ଆର୍ଟ୍ସ ନ୍ୟୁଦିଲ୍ଲୀ। ଲାଷ୍ଟ ଏଇଟା ଫାଷ୍ଟ ସିଜିନ୍ ଅଫ୍ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ୱାଜ୍ ହେଲ୍ଡ ଅନ୍ 28th July 1937। ତ ଫାଷ୍ଟ ଆମର ଓଡ଼ିଆ ଆସେମ୍ବଲି କେବେ ହେଇଥିଲା 28 July 1937। ରବି ରାୟ ୱାଜ୍ ଦ ଫାଷ୍ଟ ଓଡ଼ିଆ ଟୁ ବି ଦ ସ୍ପିକର୍ ଅଫ୍ ଲୋକସଭା। ତ ରବି ରାୟ ହେଉଛନ୍ତି ଯେ ଫାଷ୍ଟ ଓଡ଼ିଆ ଯିଏକି ଲୋକସଭାର ସ୍ପିକର୍ ହେଇଥିଲେ। ଦେନ୍ ଜମିନ୍ଦାରୀ ୱାଜ୍ ଏବ୍ଲୋଇଷ୍ଟ ଇନ୍ ଓଡ଼ିଶା ଡ୍ୟୁରିଂ ଦ ଟେନ୍ୟୁର୍ ଅଫ୍ ଏନ୍ କେ ଚୌଧୁରୀ ଆଜ୍ ଚିଫ୍ ମିନିଷ୍ଟର। ତ ଏନ୍ କେ ଚୌଧୁରୀ ଚିଫ୍ ମିନିଷ୍ଟର ଥିଲାବେଳେ ଆମର ଜମିନ୍ଦାରୀକୁ ହଟେଇ ଦେଇଥିଲେ। ରାଜା ସୁଦବଳ ଦେବ ଆଣ୍ଡ ବମଦେବ ୱାଜ୍ ଦ ଫାଷ୍ଟ ଓଡ଼ିଆ ଟୁ ବି ଡେକୋରେଟ୍ ୱିଥ୍ ଏ ଟାଇଟେଲ୍ ନାଇଟହୁଡ୍ ସାର୍। ତ ସାର୍ ସୁଦଲରାଓ ଦେବ ଆଣ୍ଡ ବମନନ୍ଦ ଯିଏକି ଆମର ସାର୍ ନାମରେ ପରିଚିତ ହୋଇଥିଲେ, ମାନେ ତାଙ୍କୁ ଟାଇଟେଲ୍ ଦିଆହେଇଥିଲା ସାର୍ର। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଶା ବିଷୟରେ ଜାଣିବା ପରେ। ୟାପରେ ଆମେ ନିଶ୍ଚିନ୍ତ ଭାବରେ MCQର ରଖିବି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଲାଇକ୍ ବି କରନ୍ତୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି କମେଣ୍ଟ ଆସିନି କି ମୁଁ ଦେଖିପାରୁନି ତ ଏଥିରେ। ତ ଯାହା ବି ଏ ଭିଡ଼ିଓରେ ଟିକିଏ ପ୍ରୋବ୍ଲେମ୍ ଥିଲା, ହେଲେ ବି ଯଦି ଆପଣ ଦେଖନ୍ତୁ ଆମ ମୁଁ ଯାହା କହୁଛି ଆପଣ ସେ ନଜର ରଖନ୍ତୁ ଏବଂ ଲେଖା ଭାବରେ ରଖନ୍ତୁ, କାହିଁକିନା ଏ ପ୍ରିଣ୍ଟେଡ଼୍ ଲେଖା କୋଜି ବି କିଛି କେଉଁଠି ଭୁଲ ଥାଏ ତାହେଲେ ଆପଣ ରେକ୍ଟିଫାଏ ନିଶ୍ଚିନ୍ତ ଭାବରେ କରିଦେବେ, କମେଣ୍ଟରେ ବି ମଧ୍ୟ କହିଦେବେ। ତ ଏହାପରେ ବି ମଧ୍ୟ କାଲି ବି ଆମର ଲାଇଭ୍ ସେକ୍ସନ୍ ହେବ। ତ ଆପଣ ଯେଉଁମାନେ ବି ଆଜି ଜଏନ୍ କରିପାରୁନାହାନ୍ତି କାଲି ନିଶ୍ଚିନ୍ତ ଭାବରେ ଜଏନ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଭିଡ଼ିଓଟିକୁ ଲାଇକ୍ କରି ଆମକୁ ସପୋର୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।